ଶୁଭ ସନ୍ଧ୍ୟା। ମୋ ପଛପଟେ କୁହୁଡ଼ି କୁହୁଡ଼ି ଟିକେ ଦେଖୁଛନ୍ତି, ପଳେଇଲାଣି ବହୁତ ଧୂଆଁ। ଆଜି ଝୁଣା ଧୂପ ଦିଆହେଇଛି ଏଇଥିପାଇଁ ଯେ ମଶା ଯିବେ। ପୁରୁଣା ଏବଂ ପାରମ୍ପରିକ ପ୍ରକ୍ରିୟା ମଶା ତଡ଼ିବା ପାଇଁ। ଏବେ ତ ବହୁତ କିଛି ନୂଆ ବାହାରି ଆସିଲାଣି ଉପାୟ। ମସ୍କିଟୋ ରିପେଲେଣ୍ଟ, ଫ୍ଲେଭର୍ ବାଲା ମସ୍କିଟୋ ରିପେଲେଣ୍ଟ ବି ଆସିଗଲାଣି। ସେଥିରେ ମଶା ସବୁ ପଳାନ୍ତି, ପଳାନ୍ତିନି, ପଳେଇ ଯାଇକରି ପୁଣି ପଳେଇ ଆସନ୍ତି। ମସ୍କିଟୋ ରିପେଲେଣ୍ଟର କେମିକାଲ ରିଆକ୍ସନ୍ ଧୀମା ହେଇଗଲେ ମଶାମାନେ ଜାଣି ପକାଉଛନ୍ତି, ସେମାନେ ବି ସ୍ମାର୍ଟ ହେଇଗଲେଣି, ପଳେଇ ଆସୁଛନ୍ତି। ତେବେ ପୁରୁଣା ପାରମ୍ପରିକ ଜିନିଷକୁ ଧରି ରଖିବା ଟିକେ କଷ୍ଟ। ଭଲ ଝୁଣା ମିଳିବା କଷ୍ଟ। ଝୁଣା ମିଳିଗଲେ ପୁଣି କାଠ ଯୋଗାଡ଼ କର, କାଠ ଯୋଗାଡ଼ ପୁଣି କାଠକୁ ଜାଳିକି ଅଙ୍ଗାର କର, ଅଙ୍ଗାର କରିକିରି ପୁଣି ସେଥିରେ କାଠ ମାଟି ପାତ୍ରରେ ତାକୁ ରଖିକିରି ପୁଣି ଝୁଣା ଦିଅ। ତେଣୁକରି ମସ୍କିଟୋ ରିପେଲେଣ୍ଟ ଲଗେଇଦେଲେ ମଶା ପଳେଇଲେ। ତାଙ୍କର ପଳେଇ ଆସିବା ଆଗରୁ କବାଟ ଝରକା ବନ୍ଦ କରିଦେଲେ ମଶାମାନେ ପଳେଇଲେ। ତେବେ ପୁରୁଣା ପରମ୍ପରା ଭଲ ଆମର। ଛାଡ଼ନ୍ତୁ, ବହି ପଢ଼ାର ବିଷୟ ନେଇକରି ମୁଁ ଆଜି ଦ୍ୱିତୀୟ ବହି ବିଷୟରେ ଆପଣମାନଙ୍କୁ ମୋର ଅନୁଭବ ଏବଂ ଶବ୍ଦ ବାଣ୍ଟିବାକୁ ବସିଛି। ପୁସ୍ତକ ମେଳାରୁ କିଣିଥିବା ମୋର ବ୍ୟଙ୍ଗ ଏବଂ ବିଶ୍ଳେଷଣାତ୍ମକ ବହି ଯାହା ମୁଁ ହେବାର ଥିଲା, ସ୍ୱର୍ଗତ ଗନ୍ତାୟତ ଶିବପ୍ରସାଦଙ୍କର ଏହା ଲେଖା। ମୁଁ ଏ ବହିଟି କିଣିଥିଲି। ଏ ବହିଟି ପଢ଼ିଲା ଭିତରେ ମୁଁ ଏହାର ଟାଇଟଲରେ ଥିବା ଅଧ୍ୟାୟଟିକୁ ମୁଁ ଆପଣଙ୍କୁ ଏ ବିଷୟରେ ମୁଁ ସେ ବିଷୟରେ କହିବି। ମୁଁ ଏଇଥିପାଇଁ କହିବି ଯେ ସାର୍ ଯାହା ଯାହା ସ୍ତର ଦେଇକିରି ଯାହା ମୁଁ ହେବାର ଥିଲା ବିଷୟରେ ଲେଖିଛନ୍ତି, ସେ ବହୁତ ଭାବରେ ମୋତେ ବି ଛୁଇଁଛି। ଏବେ ବି କିଛି ପରମ୍ପରା ଚାଲିଛି। ଯାହା ମୁଁ ହେବାର ଥିଲା ର ଦ୍ୱିତୀୟ ପାରାଗ୍ରାଫରେ ସାର୍ ଲେଖିଛନ୍ତି, ସେତେବେଳେ ତୃତୀୟ ଶ୍ରେଣୀରେ ଜୈନିକ ଶିକ୍ଷକ ଗୋଟି ଗୋଟି କରି ସବୁ ପିଲାଙ୍କୁ ପଚାରିଲେ ଯେ ବଡ଼ ହେଇ କ'ଣ ହେବ। ସେତେବେଳେ ଅନ୍ୟ କେଉଁ ପିଲା କି ଉତ୍ତର ଦେଇଥିଲେ ମୋ କାନରେ ତାହା ପଶୁନଥିଲା, କାରଣ ମୋ ପାଳି ଆସିଲେ କି ଉତ୍ତର ଦେବି ତାହା ଅଣ୍ଡାଳି ହେବାରେ ମୁଁ ବ୍ୟସ୍ତ ହେଉଥିଲି। ତଥାପି ମୁଣ୍ଡକୁ କିଛି ଉତ୍ତର ନ ଜୁଟନ୍ତେ ସାର୍ ପଚାରୁ ପଚାରୁ ହଠାତ୍ ମୋ ପାଟିରୁ ବାହାରି ପଡ଼ିଲା, ମୁଁ ଟାଉଟର ହେବି। ନିହାତି ଭାବରେ ମାନେ ଏହା ଗୋଟେ ତିର୍ଯ୍ୟକ ଭଳିଆ ଗୋଟେ ତିର୍ଯ୍ୟକ କଥା। ତେବେ ଏବେ ବି ଆମ ଘର ପରିବାରରେ ଶୈଶବ ଜନିତ ସେ ଯେଉଁ ଚପଳ ଛନ୍ଦ ଯେଉଁ ମନ ମନ ଥାଏ, ଯେ ପରିବାର ଭିତରେ ବେଶୀ ଚବର ଚବର ହେଉଥିବ ବା ଛୁଆମାନଙ୍କର ଯେଉଁ ଶୈଶବର ସେ ଯେଉଁ ଗୁଣ ଥାଏ, ବେଶୀ କଥା କହିବାର ଗୁଣ, ଆମେ ତା ପିଠିରେ ହାତ ମାରି କହୁଛୁ ଟାଉଟରଟା କିରେ। କିନ୍ତୁ ସାର୍ ଯେଉଁଭଳି ଭାବରେ ଆରମ୍ଭ କରୁଛନ୍ତି ଏ ଲେଖାଟି ଏବଂ ସାରିଛନ୍ତି ଯେଉଁଭଳି ଭାବରେ ଏବଂ ଯେଉଁ ଯେଉଁ ସ୍ତର ନେଇକି ଯାଇଛନ୍ତି, ସେଇଟା ମାନେ ସାବଲୀଳ ଭାବରେ ଏବଂ ସେଇ ସମୟର ସ୍ତରକୁ ନେଇକି ଏବଂ ଯେଉଁ କଟାକ୍ଷ ବି ସାର୍ କରିଛନ୍ତି, ଏଗୁଡ଼ିକ ଛୁଇଁଲା ଭଳି ହେଇଛି। ଏବଂ ତାପରେ ମୁଁ ପଢ଼ିବି, ଟାଉଟର ଶବ୍ଦଟିର ଗୂଢ଼ ଅର୍ଥ ଭିତରକୁ ନ ପଶି ତାକୁ ମୁଁ ଏକ ପ୍ରଶଂସାମୂଳକ ବିଶ୍ଳେଷଣ ଭାବରେ ଭ୍ରମବଶତଃ ଗ୍ରହଣ କରିନେଇଥିଲି। ଅବଚେତନ ସ୍ତରରେ ତାହା ହିଁ ମୋର ବଡ଼ ହେବାର ସମ୍ଭାବନା ସମ୍ପର୍କୀୟ ଏକମାତ୍ର ଶବ୍ଦ ହୋଇଥିବା ଯୋଗୁଁ ମୁଁ ଶ୍ରେଣୀରେ ଟାଉଟର ହେବି ବୋଲି କହି ପକାଇଥିଲି। ତେବେ ଅଚିରେ ଟାଉଟର ଶବ୍ଦର ଯଥାର୍ଥ ବିଶ୍ଳେଷଣ ଜାଣି ସେଇଟିକୁ ମୋର ଭବିଷ୍ୟତ ଯୋଜନାରୁ ସମ୍ପୂର୍ଣ୍ଣ ବାଦ ଦେବାକୁ ବାଧ୍ୟ ହୋଇଥିଲି। ଆମେ ବି ଯେତେବେଳେ ଛୁଆ ଥିଲୁ, ଆମକୁ ବି ଶ୍ରେଣୀରେ ପଚରା ହେଉଥିଲା, ବଡ଼ ହେଲେ ତୁ କ'ଣ ହେବ? ଏ ଗୋଟେ ବଡ଼ ସମସ୍ୟା ଯେ କହିବା ମୁଁ ବଡ଼ ହେଲେ କ'ଣ ହେବି। କାରଣ ମୁଁ ପଢ଼ୁଥିଲି ବୁର୍ଲା ସମ୍ବଲପୁର ଗାର୍ଲସ ସ୍କୁଲରେ। ସେ ସମୟରେ ଆମ ପାଖରେ ଏତେ ବିଷୟ ନଥିଲା ଯେ ବଡ଼ ହେଲେ ମୁଁ କ'ଣ ହେବି। ବୁର୍ଲାରେ ଡାକ୍ତରୀ ପଢ଼ିବାର ସୁବିଧା ଥିଲା, ଇଞ୍ଜିନିୟରିଂ ପଢ଼ିବାର ବି ସୁବିଧା ଅଛି, ଏବେ ବି ଅଛି। ତେବେ ଆମେ ଯେତେବେଳେ ସେ ସମୟରେ ଆମର ଯେଉଁ ଷଷ୍ଠ ସପ୍ତମ ଶ୍ରେଣୀରେ ଆମର ବୁଦ୍ଧି ଏତେ ନଥିଲା ଯେ ଆମେ କହିବୁ ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ସେ ବିଷୟ ଉପରେ ଏତେ ଧ୍ୟାନ ଯାଇନଥିଲା। ଆମ ସାମ୍ନାରେ ଜଣେ ଆଦର୍ଶ ଭାବରେ ଠିଆ ହେଇଥିଲେ ଆମର ଶିକ୍ଷୟିତ୍ରୀ। ଆମ ଭିତରୁ ଅଧିକାଂଶ ହୁଏତ କହିଥିଲେ ଯେ ଆମେ ବଡ଼ ହେଲେ ଶିକ୍ଷୟିତ୍ରୀ ହେବୁ। ମୁଁ ବି ବୋଧେ କହିଥିଲି ମୁଁ ବଡ଼ ହେଲେ ଶିକ୍ଷୟିତ୍ରୀ ହେବି। ହେଇଥିଲେ ବହୁତ ଭଲ ହେଇଥାନ୍ତା ବୋଧେ। ଛାଡ଼ନ୍ତୁ, ଜୀବନ ଉପାର୍ଜନ ଏ ତ ଗୋଟେ ଅଲଗା କଥା। ସମୟ ଯାହାକୁ ନେଇକିରି ଯେଉଁଠି ଥୋଇଲା, ଯିଏ ଯେଉଁଠି ଖଞ୍ଜି ହେଲୁ, ଆମେ ସେଇଠି ଜୀବନ ଜୀବିକାରେ ଆମେ ଫଳ ଫୁଲରେ ଆମେ ଉପାର୍ଜନରେ ସେଇଠି ରହିଲୁ, ଜୀବନ ଜୀବିକା ସେଇଠି ଚାଲିଲା। ଏଥିରେ ତ କାହାରି ମାନେ କ'ଣ କହିବି ମୁଁ ଆପଣଙ୍କୁ, କିଏ କାହିଁକି କେଉଁଠି କ'ଣ ହେଲା ତା'ର ଉତ୍ତର କିଛି ନାହିଁ। ତେବେ ସାର୍ଙ୍କର ଏଇ ମୁଁ କ'ଣ ଯାହା ମୁଁ ହେବାର ଥିଲା ବା କ'ଣ ହେଇଛନ୍ତି, ସାର୍ ତାଙ୍କର ଯେଉଁ ଅପସନ୍ ଗୁଡ଼ିକ ଦେଇଛନ୍ତି ବହୁତ ରୋଚକ ଅପସନ୍ ଗୁଡ଼ିକ। ସାର୍ ଟାଉଟର ହେଲା ପରଠୁ ତାକୁ ଯେଉଁ ତ୍ୟାଗ କରିଛନ୍ତି, ଟାଉଟର ହେବିନି ମୁଁ ଆଉ, ତେବେ ତାପରେ ସେ ନଜର ପକାଇଛନ୍ତି ଡାକବାଲାକୁ। ଡାକବାଲାକୁ ଯେଉଁ ନଜର ପକାଇଛନ୍ତି, ସେ ତାକୁ ଗୋଟେ ସ୍ୱତନ୍ତ୍ର ଖାତିରଦାର ମିଳୁଥିବା ଗୋଟେ ମଣିଷକୁ ରୂପାୟନ କରିଛନ୍ତି ସେ। ହଁ, ଆମ ବେଳେ ବି ପୋଷ୍ଟମ୍ୟାନ୍ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖୁଥିଲା। ଆମେ ପୋଷ୍ଟମ୍ୟାନ୍କୁ ବହୁତ ଭଲ ପାଉଥିଲୁ, କାରଣ ସେ ଚିଠି ଆଣି ଦେଉଥିଲା। ଆମେ ମୁଁ କହିବି ଯେ ବୋଧହୁଏ ମୁଁ ଲେଖାଲେଖି ଆରମ୍ଭ କଲା ଭିତରେ ବୁର୍ଲା ସହରରେ ବୋଧେ ମୋର ସବୁଠାରୁ ଅଧିକ ଚିଠି ଆସୁଥିଲା। ସେ ମୋତେ ଜାଣିଥିଲା ଏବଂ ମୁଁ ବି ତାକୁ ଅପେକ୍ଷା କରୁଥିଲି ସେ ଚିଠି ଆଣିକି ଦେବ ବୋଲିକି। ଅଧ ରାସ୍ତାରୁ ତା'ର ଟିରିଂ ଟିରିଂ ଶବ୍ଦ ଶୁଣିଲେ ମୁଁ ଦୌଡ଼ି ଯାଇକି କବାଟ ପାଖେ ଠିଆ ହେଉଥିଲି, ସେ ମୋ ଚିଠି ଆଣିବ। କାରଣ ସେ ସମୟରେ ଚିଠିଟା ଏକମାତ୍ର ସାଧନ ଥିଲା ବା ବ୍ୟବସ୍ଥା ଥିଲା କମ୍ୟୁନିକେସନ୍ ପାଇଁ। ଏବଂ ସାର୍ଙ୍କର ସେ ଯେଉଁ ଲେଖିଛନ୍ତି, ପୋଷ୍ଟମ୍ୟାନ୍କୁ ଦେଖିକିରି ତାଙ୍କର ଯେଉଁ ଲାଳସା ହେଇଥିଲା କାହିଁକି ପୋଷ୍ଟମ୍ୟାନ୍ ହେବେ, କାରଣ ସେ ବିଡ଼ା ବିଡ଼ା ଟଙ୍କା ବାଣ୍ଟୁଥିଲା। ହଁ, ଏଇଟା ବି ସତ ଥିଲା। ଏକମାତ୍ର କମ୍ୟୁନିକେସନ୍ ପଏଣ୍ଟ, କମ୍ୟୁନିକେସନ୍ ଏଜେଣ୍ଟ ଭାବରେ ପୋଷ୍ଟମ୍ୟାନ୍ର ସେତେବେଳକୁ ଭୂମିକା ବହୁତ ଉଚ୍ଚ ଭୂମିକା ଥିଲା ଏବଂ ପୋଷ୍ଟମ୍ୟାନ୍କୁ ସେ ସମୟରେ ବି ବହୁତ ଲୋକ ଭଲ ପାଉଥିଲେ। ଏବେ ପୋଷ୍ଟମ୍ୟାନ୍କୁ ସାଧାରଣ ଭାବରେ ଆମେ ଆଉ ଦେଖିବାକୁ ପାଉନି।